ଆରେ ତମେ ଲିପଷ୍ଟିକ୍ ଆଣିବା ପାଇଁ କହିଥିଲ ନା, ନିଅ, ପୁରା ବକ୍ସଟା ତମ ପାଇଁ ନେଇ ଆସିଛି। କଣ ହେଲା, ମୁଁ କାହିଁକି ଏମିତି ଶୁଖେଇଛ? କଣ କହିବି ତମକୁ, ସେ ପଡିଶା ଘର ପାଢୀ ବାବୁଙ୍କ ସ୍ତ୍ରୀ ନୁହଁ, ତାଙ୍କ ସ୍ତ୍ରୀକୁ ନୁହଁ ଗୋଟେ 2000 ଟଙ୍କାର ଶାଢୀ ଦେଇଛନ୍ତି। ଯଦି ତମେ ମତେ ସେମିତି ଶାଢୀ ଆଣିକି ନଦବ, ତାହେଲେ ତାଙ୍କ ଆଗରେ ମୋ ମୁହଁ ତଳକୁ ହେଇଯିବ। ଆଚ୍ଛା, ଏଇ ଗୋଟେ କଥା, ମତେ ବାସ୍ 2 ମିନିଟ୍ ଦିଅ, ଦେଖ ମୁଁ କଣ କରୁଛି। ଏଇ ନିଅ, ପାଢୀ ବାବୁ କଣ ତାଙ୍କ ସ୍ତ୍ରୀଙ୍କ ପାଇଁ 2000 ଟଙ୍କିଆ ଶାଢୀ ଆଣିବେ, ମୁଁ ତମ ପାଇଁ 5000 ଟଙ୍କିଆ ଶାଢୀ ଆଣିଛି। ନେଲ, ଦେଖିଲ ତମ ଭଲ ଲାଗୁଛି ନା? ଆରେ ଏବେ ବି ତମେ ମୁହଁ ଶୁଖେଇଛ, କଣ ହେଇଛି? ସେ ପାଢୀ ବାବୁ ନୁହଁ ତାଙ୍କ ସ୍ତ୍ରୀକୁ ଗୋଟେ 2 ଭରିର ସୁନା ଦେଇଛନ୍ତି। ଯଦି ତମେ ମୋ ପାଇଁ ଆଣିକି ନଦବ, ତାହେଲେ ତାଙ୍କ ଆଗରେ ମୁଁ ମୁହଁ ଦେଖେଇ ପାରିବିନି, ମୋ ମୁହଁ ତଳକୁ ହେଇଯିବ। ଆଚ୍ଛା, ଏଇ ଗୋଟେ କଥା, ଏବେ ମତେ 2 ମିନିଟ୍ ଦିଅ, ଦେଖ ମୁଁ କଣ କରୁଛି। ଆରେ ଦେଖ ଦେଖ, ଆରେ ପାଢୀ ବାବୁ କଣ ତାଙ୍କ ସ୍ତ୍ରୀକୁ 2 ଭରିର ସୁନା ଦେବେ, ମୁଁ ତମ ପାଇଁ 5 ଭରିର ନେକଲେସ ବନେଇ ଆଣିଛି। ଦେଖିଲ ଦେଖିଲ, ତମକୁ କେମିତି ଲାଗୁଛି? ପିନ୍ଧିକି ଦେଖ, ନିଅ ନିଅ ନିଅ, କେତେ ସୁନ୍ଦର ହେଇଛି, କେମିତି ଲାଗୁଛି? ହଉ ତମେ ପିନ୍ଧ, ମୁଁ ଟିକେ ଆସୁଛି। ଆରେ ତମେ କୁଆଡେ ଯାଉଛ? ଆରେ କୁଆଡେ ଯାଉଛି କଣ ପଚାରୁଛ? ତମେ ଜାଣିନ କି ସେ ପାଢୀ ବାବୁ ସେ ସାଉଘର ଭାଉଜଙ୍କୁ ନେଇ ଫେରାର ହେଇଯାଇଛନ୍ତି। ଆଉ ଯଦି ମୁଁ କାହାକୁ ନେଇକି ଫେରାର ନ ହେବି, ତମ ମୁହଁ ତଳକୁ ହେଇଯିବନି? ଆସୁଛି। ନାଇଁ ନାଇଁ ନାଇଁ, ମୋର ଆଉ କିଛି ଦରକାର ନାହିଁ। ଏ ଶୁଣ ଶୁଣ।